এইটো গোটেই দুৰ্ভাগ্যজনক ঘটনা নৱ দাস আমাৰ ওড়িশাৰ হেল্থ মিনিষ্টৰ আবিনেট মিনিষ্টৰ যিয়ে কি যিয়ে কি আমাক সুৰক্ষা দিয়ে যি পুলিচ বাহিনী সেই সুৰক্ষা গুৰিৰে তুমি মৰ্ডৰ কৰ আজিকি বিগত দুই সপ্তাহ অড় সপ্তাহ হ'ল ক্ৰাইম ব্ৰাঞ্চ তদন্ত কৰু যি তদন্তৰ ফলাফল এই পৰ্যন্ত চাৰে চাৰি কোটি ওড়িশাৰ জনতা অপেক্ষা কৰি বস্তু যে গুড়া ৰেজল্টে ক' হ'ব ফলাফল ଏପର୍ଯ୍ୟନ୍ତ ଫଳାଫଳ କିଛି ମିଳିଲା ନାହିଁ ଯେହେତୁ ବିରୋଧୀ ଦଳ ନେତା ଆଉ ବିରୋଧୀ ଦଳମାନେ ସମସ୍ତେ ଆଜି ବିଧାନସଭା ଚାଲିଥିବା ସମୟରେ ଏଗୁଡ଼ା ଦାବି ଉପସ୍ଥାପନ କରିଥିଲେ କ୍ରାଇମ୍ବ୍ରାଞ୍ଚ ଅତୀତ ଦିନରେ ଏଗୁଡ଼ା ଖେଳ କରିକି ଗୋଟେ ଷ୍ଟୋରି ରଚନା କରିକି ବିଭିନ୍ନ ପ୍ରକାର ଆଳ ଦେଖାଇ ଶେଷରେ ବହୁତ କେସ୍ ଫଲ୍ସ ବି ହୋଇଯାଇଛି ସେଥିରେ ଓଡ଼ିଶାର ସାଢ଼େ ଚାରି କୋଟି ଜନତାଙ୍କ ଜନତାଙ୍କ ଏଇ କ୍ରାଇମ୍ବ୍ରାଞ୍ଚଙ୍କ ତଦନ୍ତ ଉପରେ ବିଶ୍ୱାସ ଭାଜନ ହେଉନାହିଁ ସେଥିପାଇଁ ବିରୋଧୀ ଦଳ ନେତା ଆଉ ବିରୋଧୀ ଦଳମାନେ ସମସ୍ତେ ବିଧାନସଭାରେ ଉପସ୍ଥାପନ କରିଥିଲେ ଏ ଘଟଣାକୁ ସିବିଆଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଆଉ ନିବେଦନ କରିଥିଲେ ଯେହେତୁ ଓଡ଼ିଶାରେ କ୍ରାଇମ୍ବ୍ରାଞ୍ଚ ପାରୁନି ଭାରତବର୍ଷରେ ସିବିଆଇ ଆମର ଅଛି ସିବିଆଇ ସିବିଆଇଙ୍କ ସଂସ୍ଥା ଉପରେ ଭାରତ ସରକାର ଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣମାନେ ବିଶ୍ୱାସ ଭାଜନ ଅଛନ୍ତି ଇଣ୍ଡିଆ ଭଳିଆ ଆମର ବୃହତ୍ତମ ଭାରତବର୍ଷରେ ସିବିଆଇ ସଂସ୍ଥା ଥାଉ ଥାଉ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଆଦେଶ ଦେଲେ ଏଫ ବି ଆଇ ସଂସ୍ଥା ଫରେନ୍ କଣ୍ଟ୍ରି ସଂସ୍ଥାକୁ ସେଇଟା ଅତି ଆମେରିକାର ସେଇଟା ଅତି ନିନ୍ଦନୀୟ ଘଟଣା ଏବଂ ସାଢ଼େ ଚୋରି ସାଢ଼େ ଚାରି କୋଟି ଜନତାଙ୍କର ବିଶ୍ୱାସ ଭାଜନ ହେଉନି ଆମେରିକା ସଂସ୍ଥା ଆସିକି ଭାରତବର୍ଷରେ ଭାରତବର୍ଷ ଆମର ଯେଉଁ ଐତିହ୍ୟ ସମ୍ପନ୍ନ ଦେଶ ରାଜ୍ୟ ଓଡ଼ିଶାରେ ସିଏ ଆସିକି ତଦନ୍ତ କରିବ ଏ ସାଢ଼େ ସାଢ଼େ ଚାରି କୋଟି ଜନତାଙ୍କର ବିଶ୍ୱାସ ଭାଜନ ହେଉ ଆମେରିକାର ଗୋଟେ କ'ଣ ଏଇଟା ଅତି ନିନ୍ଦନୀୟ ଘଟଣା ইয়া আমি ভাৰ ওড়াৰ চাৰে চাৰি কোটি জনতা ইৰোধ কৰোঁ যে ভাৰতবৰ্ষৰে চিবি আই সংস্থা থওঁ থওঁ বাৰ ৰাজ্যৰ ফৰেন দেশৰ ৰাজ্য ফৰেন কণ্ট্ৰি আছে এতিয়া এইবন্ত ই কেতে ফলপ্ৰদ হ'ব সেইপাই ওড়া বাচী ইন্দা কৰোঁ মই আইনজীৱী হিচাপে বিঢ় নিন্দা কৰোঁ